ଲାଇଫ୍ରେ ଦୁଃଖ ପରେ ସୁଖ ତ ଲାଗି ରହିବ, ଦେଖୁନାହାନ୍ତି କେମିତି। ତ ଆଜି ସକାଳୁ ମୁଁ ଉଠି ଯାଇଥିଲି ଅଫିସ୍ ଯିବା ପାଇଁ। ଏତେ ଶୀତରେ ଉଠିବାକୁ ଜମାରୁ ଇଚ୍ଛା ହେଉନି। ତ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ଏଠି ମୁଣ୍ଡକୁ କୁଣ୍ଡଉଥିଲି, କାହିଁକିନା ସକାଳୁ ଉଠିଲା ବେଳକୁ ମୁଣ୍ଡ ପୁରା ଅଳିଆ ହେଇକି ରହୁଛି। ତ ମୁଣ୍ଡ କୁଣ୍ଡେଇ ଦେଲି। ଚୁଟି ତ ଏମିତି ମୋର ଉପୁଡ଼ୁଛି, ଯେମିତି ଲାଗୁଛି ଆଉ 2-4 ମାସରେ 2-4ଟା ହିଁ ରହିଯିବ। ତ ଏଇଠି ମୁଁ ମୁଣ୍ଡ କୁଣ୍ଡେଇ ସାରିକି ଟିକେ ବେଡ଼୍ ସଫା କରିଦେଇଥିଲି, ବ୍ଲାଙ୍କେଟ୍କୁ ଫୋଲ୍ଡ କରିକି ରଖିଦେଇଥିଲି, ବେଡ଼୍ ସଫା କରିଦେଲି। ଦେନ୍ ମୁଁ ବାହାରି ଗଲି ଗାଧେଇ ଯିବା ପାଇଁ। ତ ଫଟାଫଟ ଗାଧେଇକି ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ ମୁଁ। ଦେନ୍ ମୁଁ ତଳକୁ ଆସି ଯାଇଥିଲି ଖାଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ଆଣ୍ଟି ବନେଇଥିଲେ ମୋ ପାଇଁ ପୋହା ଆଉ ଡାଳିମ୍ବ। ତ ଖାଇସାରି ମୁଁ ଆସିଥିଲି ହାରି ଟିକେ ହନୁମାନ ମନ୍ଦିର, ବାବାଙ୍କୁ ଦର୍ଶନ କରିଦେଇକି ଦେନ୍ ଯାଇଥିଲି ମାଆଙ୍କୁ ବି ଦର୍ଶନ କରିଦେଇକି ଆସିଥିଲି। ଏତେ ଶାନ୍ତି ଲାଗେ ନା ମନ୍ଦିରକୁ ଗଲେ, ଲାଗେ ଲାଇଫ୍ର ସବୁ ଦୁଃଖ ଶେଷ ହେଇଗଲା ଏଠି। ତ ଦର୍ଶନ କରିସାରି ମୋର ଲେଟ୍ ହେଉଥିଲା, ମୁଁ ଅଫିସ୍ ଯିବା ପାଇଁ ବାହାରି ଗଲି ତରତର ହୋଇ। ଦେନ୍ ଅଫିସରୁ ଆସିକି ମୁଁ ପୁଣି ଲଞ୍ଚ କରିଦେଇଥିଲି। ଆଣ୍ଟି ବନେଇଥିଲେ ଆଜି, ବହୁତ ଟେଷ୍ଟି ଖାଇବା ବନେଇଥିଲେ ଆଣ୍ଟି। ଦେନ୍ ଏଠି ଆଣ୍ଟି ମଧ୍ୟ ଦେଖୁଛନ୍ତି ଟିଭି। ଦେଖନ୍ତୁ, ଆଣ୍ଟି ବସିକି ସେ ଟିଭି ଦେଖୁଛନ୍ତି। ତ ଖାଇସାରିକି ମୁଁ ପୁଣି ଅଫିସ୍ ପଳେଇଥିଲି। ଏଇଠି ମୁଁ ମୋ ଆଉଟଫିଟ୍ ଚେକ୍ କରୁଛି, କେମିତି ଠିକ୍ ଅଛି କି ନାହିଁ। ତ ଏମିତି ଗଲା ଆଜି ମୋର ଦିନ। ଜରୁର ଜଣେଇବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।